କାର୍ଡ଼ ଯେଉଁ ଡିଲିସନ୍ କଥା ଆଜି ପଡ଼ିଥିଲା, ହାଉସ୍ ଭିତରେ ମଧ୍ୟ ପଡ଼ିଥିଲା, ସେ ବିଷୟରେ ମୁଁ ଖାଲି କହିବାକୁ ଚାହୁଁଛି ଯେ ମୃତ କାର୍ଡ଼ 6,95,530 ଜଣଙ୍କର କଟିଛି। ଯେଉଁମାନେ ଡେଡ୍ ହେଇଯାଇଛନ୍ତି, ସ୍ୱର୍ଗବାସ ହେଇଯାଇଛି, ତାଙ୍କ ନାଁରେ ଚାଉଳ ଯାଉଥିଲା। ସରକାରୀ ଚାକିରିଆ 75,030 ଜଣ ସରକାରୀ ଚାକିରିଆ, ଯେଉଁମାନେ ସରକାରୀ ଚାକିରି କରିକି ମଧ୍ୟ ରାସନ କାର୍ଡ଼ ରଖିଥିଲେ, ତାଙ୍କର କଟାଗଲା। ଆଉ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିବା ଲୋକ, ତାଙ୍କ ସଂଖ୍ୟା ହେଉଛି 45,496। ଏଇ ପ୍ରକାର ଟୋଟାଲ 8,16,056 ଜଣ ଲୋକଙ୍କର ରାସନ କାର୍ଡ଼ ପ୍ରକୃତରେ କଟିଛି। ଗରିବ ଲୋକଙ୍କର ଗୋଟିଏ ରାସନ କାର୍ଡ଼ କାହାର କଟି ନାହିଁ। ଗ୍ରାମୀଣ ଅଞ୍ଚଳରେ 10,000 ଆଗରୁ ଥିଲା ଇନକମ୍, ଏବେ 15,000 କରିଦିଆଯାଇଛି ଏବଂ ସହର ଅଞ୍ଚଳରେ 20,000 ଯାହାର ଇନକମ୍ ତାର ରାସନ କାର୍ଡ଼ କଟିବ ନାହିଁ। ଆମେ କୌଣସି ଗରିବ ଲୋକଙ୍କ ରାସନ କାର୍ଡ଼ ପ୍ରକୃତରେ କାଟିବାକୁ ଆମର ସରକାର ଜମା ଇଚ୍ଛୁକ ନାହିଁ କି କାଟିବାକୁ ଆମେ ଚାହୁଁନାହୁଁ। ଆମେ ଆଜି ଡେଟ୍ରେ 3 ଲକ୍ଷ, ଏ ଯେଉଁ 3 କୋଟି 28 ଲକ୍ଷ ଲୋକଙ୍କୁ ରାସନ କାର୍ଡ଼ ଦେଉଛୁ ଏବଂ ଆହୁରି ଟାର୍ଗେଟ୍ ମଧ୍ୟ ଦେଇଛୁ। ଗ୍ରାମୀଣ ଅଞ୍ଚଳରେ 13 ଲକ୍ଷ 50 ହଜାର ଟାର୍ଗେଟ୍ ଦିଆହେଇଛି ଏବଂ ସହର ଅଞ୍ଚଳରେ 1 ଲକ୍ଷ 50 ହଜାର ନୂଆ କାର୍ଡ଼ ଦେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ।